ତଳେ ପଡ଼ିଗଲ କଷ୍ଟ ହେଲା ପଡ଼ିଗଲା ତମେ ଜାଣିଛ ମୋ ମୁଣ୍ଡ ଛିଡ଼ିବ କଥାବାର୍ତ୍ତା କଲେ ମୁଁ କୋଉ ରୂପନି ତାପରେ ଏମିତି କଥାବାର୍ତ୍ତା କେମିତି କରୁଥିଲେ ମାରି ଯାଇଥିଲେ ସେଇଦିନ ମାରି ଯାଇଥାନ୍ତି ମାରି ଯାଇଥିଲେ ସେଇଦିନ ମାରି ଦେଇଥାନ୍ତି କିନ୍ତୁ ତମ ରକ୍ତ ଛୁଟକୁ ଦେହଟାକୁ ଦେଖି ମୋ ଦେହ ସରିଲା ମୋ ଦେହକୁ ନେଇ ମେଡିକାଲ ଚାଲିବ 4 ଦିନ ମୁଁ ଶୋଇଲି ତମ ଘର ପାଖରେ ମୁଁ ସେମିତି ବସିଛି ସବୁବେଳେ ମୁଁ ଜଗନ୍ନାଥଙ୍କୁ କଣ ଡାକେ ଜାଣିଛ ହେ ଜଗନ୍ନାଥ ମୋ ସମୀକ୍ଷାକୁ ତମେ ଭଲ କରିଦିଅ କାହିଁକି ମତେ ବଞ୍ଚେଇ ରଖିଛ ତମ ବାପା ତମ ବାପାଙ୍କୁ ତମ ମରିବା ଖବର ଦବା ପାଇଁ ମୁଁ କଣ କରିଛି ଜାଣିଛ ମରିବା ଖବର ବାହାର ଭିତରେ ଗୋଟେ ଝିଅଟାକୁ ଟାଣି ଆଣି ତା ମୁହଁକୁ ପଥରରେ ଛେଚି ମାରି ଦେଇଛି କଥା କଣ ଏତିକିରେ ସରିଛି ତମ ମରିବା ଖବରକୁ ତମ ଘର ଲୋକମାନେ ବିଶ୍ୱାସ କରି ସାରିଛି ତମ ଫଟୋରେ ଫୁଲହାର ପଡି ସାରିଛି ତମେ ମରି ସାରିଛ କାହିଁକି ମତେ ବଞ୍ଚେଇ ରଖିଛ ଅସ୍କାର ୱାଇଲ୍ଡ ପ୍ରେମିକାକୁ ଯେତେ ଯନ୍ତ୍ରଣା ଦବ ପ୍ରେମର ନିବିଡ଼ତା ସେତେ ବଢିବ ଜଗା ଦିନେ ତମେ ମତେ କହୁଥିଲ ସମୀକ୍ଷା ମତେ ବିଶ୍ୱାସ କର ମୁଁ ତମ ହାତ କେବେ ବି ଛାଡ଼ିବିନି ସେହି ବିଶ୍ୱାସକୁ ଭରସା କରି ସବୁ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ସାହସ ନାହିଁ ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ ମୋ ସ୍ୱପ୍ନ ଭାବି ଭୁଲିଯିବି ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡେ ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡିଯାଏ କାନ୍ଦି କାନ୍ଦି କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରେନି ସକାଳେ ମୁଁ ଠାକୁରଙ୍କୁ ଡାକେ ହେ ଠାକୁରେ ତମେ କେମିତି ପରିବର୍ତ୍ତନ ହେଇଯିବ ସତରେ ସମୀକ୍ଷା ତମ ଭଳି ପ୍ରେମିକା ଭାଗ୍ୟରେ ଥିଲେ ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମତେ ଭୁଲି ପାର ମୁଁ କେମିତି ପ୍ରାୟଶ୍ଚିତ କରୁଛି ସେମିତି କରନି ତମର କିଛି ହବନି ମୁଁ ତମର କିଛି ହବାକୁ ଦେବିନି ଆଉ ଗୋଟେ କଥା ଜାଣିଛ ମୁଁ ମା ହବାକୁ ଯାଉଛି ଆଉ କେଇଟା ଦିନ ପରେ ତ ଏ ବାପା ହବ ଆମ ପ୍ରେମର ପୁଣ୍ୟତା ପାଇବ ହଉ ଜଗା ଆଉ କେଇଟା ଦିନ ପରେ ତ ବାପା ହବ ଭୁଲ ମସ୍ତ ବଡ଼ ଭୁଲ କର ଜଗା ତମେ ମା ହୋ ସେଇଟା ମୁଁ ଚାହେଁନି କାହିଁକି ଜଗା କାହିଁକି ବେଶୀ ପ୍ରଶ୍ନ ହୁଏ ଜଗା ପସନ୍ଦ କରେନି ବା ମେଡିକାଲ ଚାଲ ନାଇଁ ମୁଁ ମେଡିକାଲ ଯିବିନି ଆଗେ ତ ଛୁଆକୁ ଆବର୍ଷଣ କରିବି ଚାଲ ନାଇଁ ମୋ ଛୁଆକୁ ମୁଁ ଆବର୍ଷଣ କରିବିନି ମେଡିକାଲ ଚାଲ ନାଇଁ ମୁଁ ମେଡିକାଲ ଯିବିନି ଏ ମୋ ପ୍ରେମର ଶେଷ ସନ୍ତକ ମୁଁ ମରିଯିବି ପଛେ ମୋ ପେଟର ଛୁଆଟାକୁ ମୁଁ ନଷ୍ଟ କରିବିନି मेडिकल चल नहीं मैं मेडिकल जीविनी मेडिकल चल नहीं मैं मेडिकल जीविनी मेडिकल चल पापा Hey, no, ¿dónde te lo?